ଆପଣ ମାନ ସମସ୍ତଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଭଗବାନଙ୍କ ପାଖରେ ପ୍ରାର୍ଥନା, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆପଣମାନଙ୍କ ଜୀବନ ସୁଖମୟ ହେଉ। 2020 ସମସ୍ତଙ୍କ ପାଇଁ ବିପଦ ଆଣିଦେଇଥିଲା। ଆମେ ସମସ୍ତେ କରୋନା ମହାମାରୀ ଯୁଦ୍ଧରେ ସାମିଲ ଅଛୁ, ଯୁଦ୍ଧକୁ ଜାରି ରଖିଛୁ। ବିପଦ ଏବେ ଅଛି, କିଛି ଦିନ ଭିତରେ ଆଶା କରୁଛୁ ବିପଦ ଟଳିଯିବ, ଆମର ପୁଣି ପୁରୁଣା ଜୀବନ ଫେରିଆସିବ। ଏବେ ଦେଖନ୍ତୁ ଭାରତ ଓଡ଼ିଶାର ସ୍ଥିତି ଭଲ ଆଡ଼କୁ ଯାଉଛି। ଯଦିଓ ବ୍ରିଟେନର ଷ୍ଟ୍ରେନ୍ ଏବେ ଭାରତରେ ଓଡ଼ିଶାରେ ପହଞ୍ଚିଗଲାଣି, ନମ୍ବର ଏବେ ବଢ଼ି ବଢ଼ି ଚାଲିଛି, ତେଣୁ ଏହି ସମୟରେ ଆମ ସମସ୍ତଙ୍କୁ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ। ସବୁଠୁ ଭଲ ଜିନିଷ ହେଉଛି ଇନ୍ଫେକ୍ସନ୍ କମି ଚାଲିଛି, ରିକଭରି ବଢ଼ି ଚାଲିଛି, ଭାରତ ଓଡ଼ିଶାର ସ୍ଥିତି ଭଲ ଆଡ଼କୁ ଯାଉଛି, ଆମେ ଯୁଦ୍ଧର ଶେଷ ପର୍ଯ୍ୟାୟରେ ଅଛୁ। ଆଉ ଗୋଟେ ଭଲ ଜିନିଷ ହେଉଛି ଯେଉଁ ଅକ୍ସଫୋର୍ଡ ଭ୍ୟାକ୍ସିନ୍ ବିଷୟରେ ଆମେ ଆଲୋଚନା କରୁଛୁ, ଅକ୍ସଫୋର୍ଡ ଭ୍ୟାକ୍ସିନ୍ ଯେଉଁଟା ତିଆରି ହୋଇସାରିଲାଣି, 50 ବିଲିୟନ୍ ଟିକା ଭାରତରେ ଏବେ ଗଚ୍ଛିତ ଅଛି, ସେ ଟିକାକୁ ଏପ୍ରୁଭାଲ ଗତକାଲି ମିଳିସାରିଛି। ଆସନ୍ତାକାଲି ଆମେ ସମସ୍ତେ ଆଶା କରୁଛୁ ଭାରତ ସରକାର ମଧ୍ୟ ଅନୁମୋଦନ ପ୍ରଦାନ କରିବେ, ପ୍ରଦାନ କଲେ ଜାନୁଆରୀ ମାସରେ ଟିକାକରଣ ଆରମ୍ଭ ହେବ, ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଟିକା ମିଳିବ। ତେଣୁ ଯେଉଁ ଯୁଦ୍ଧରେ ଆମେ ବିଜୟ ଲାଭ କରିବାକୁ ଯାଉଛୁ, ଏବେ ନୂଆ ଷ୍ଟ୍ରେନ୍ ଭାରତରେ ଓଡ଼ିଶାରେ ପହଞ୍ଚିଲାଣି। ଯେଉଁମାନେ ବ୍ରିଟେନରୁ ଆମ ଭାଇ ଭଉଣୀମାନେ ଫେରିଛନ୍ତି, ସେମାନେ ଯଦି ସମ୍ପୂର୍ଣ୍ଣ ସହଯୋଗ କରିବେ, କାରଣ ଏ ଦେଶ ହେଉଛି ତାଙ୍କର, ଆମମାନଙ୍କର ସ୍ୱାସ୍ଥ୍ୟ ତାଙ୍କର ଦାୟିତ୍ୱ, ଆମେମାନେ ଯଦି ସମ୍ପୂର୍ଣ୍ଣ ସହଯୋଗ କରିବୁ, ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ ଯେଉଁଟା ଆମେ କରି ଆସିଛୁ ବହୁତ ଦିନ ଧରି, ଏବେ ମଧ୍ୟ ସହଯୋଗ କରିବୁ, ତାହେଲେ କ'ଣ ହେବ, ସେଇ ଇନ୍ଫେକ୍ସନ୍ ମଧ୍ୟ ଓଡ଼ିଶାରେ ଭାରତରେ ସ୍ପ୍ରେଡ୍ ହେବ ନାହିଁ, ସେଇ ଇନ୍ଫେକ୍ସନ୍ର ମଧ୍ୟ ବିଲୁପ୍ତି ହେବ। ଆଜି ପୁରୁଣା ବର୍ଷ ସରୁଛି, ନୂଆ ବର୍ଷ ଆସୁଛି, ନୂଆ ବର୍ଷ ସମସ୍ତଙ୍କ ପାଇଁ ସୁଖମୟ ନିଶ୍ଚିତ ଭାବରେ ହେବ, କିନ୍ତୁ ଏଇ ଯେଉଁ ନୂଆ ବର୍ଷରେ ସେଲିବ୍ରେସନ୍ ଯେଉଁ ବିଷୟରେ ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି, ଆମକୁ ମାନିବା ପାଇଁ ପଡ଼ିବ। କାରଣ ଆପଣ ଦେଖନ୍ତୁ ବହୁତ ପର୍ବପର୍ବାଣି 2020ରେ ଆମେ ବହୁତ ପ୍ରୋଟୋକଲ୍ ସହ ମାନି ପର୍ବପର୍ବାଣିକୁ ମାନିଛୁ, ଆଉ ଭଗବାନଙ୍କର ଆଶୀର୍ବାଦ ଆମମାନଙ୍କ ଉପରେ ଅଛି, ଆମେ ଭଲ ଆଡ଼କୁ ଯାଉଛୁ। ତେଣୁ ଆଜିର ଯେଉଁ ନୂଆବର୍ଷ ଆରମ୍ଭ ହେବାକୁ ଯାଉଛି, ଆମ ସମସ୍ତଙ୍କୁ ସରକାରଙ୍କର ନିୟମାବଳୀ ମାନିବା ପାଇଁ ପଡ଼ିବ ଅକ୍ଷରେ ଅକ୍ଷରେ, କାରଣ ସରକାରଙ୍କର ଏକମାତ୍ର ଚିନ୍ତା ଆମର ସ୍ୱାସ୍ଥ୍ୟ, ଆମେ କେମିତି ଭଲ ରହିବୁ, ଓଡ଼ିଶାବାସୀ ଭାରତବାସୀ ଭଲ ରହିବେ ଏବଂ ଭଲ ଆଡ଼କୁ ଆମେ ଯିବୁ। ତେଣୁ ଏଇ ଯେଉଁ ସରକାରଙ୍କର ନିୟମାବଳୀ ସମ୍ପୂର୍ଣ୍ଣ ସହଯୋଗ ଆମକୁ କରିବା ପାଇଁ ପଡ଼ିବ, କଲେ କ'ଣ ହେବ, ଆମେ ନିଶ୍ଚିତ ଭାବରେ ଏଥିରେ ବିଜୟ ଲାଭ କରିବୁ। ଯେଉଁ ନୂଆ ମ୍ୟୁଟେସନ୍ ହେଉଛି, ନୂଆ ଷ୍ଟ୍ରେନ୍ ଆସୁଛି, ସେଇଥିରେ ବ୍ୟସ୍ତ ହେବା ଉଚିତ ନୁହଁ। ଗତକାଲି ଏବେ ସନ୍ଦର୍ଭ ପ୍ରକାଶ ପାଇଛି ବ୍ରିଟେନରୁ, ସେମାନେ କହିଛନ୍ତି ଯେଉଁମାନଙ୍କ ଦେହରେ ନୂଆ ଷ୍ଟ୍ରେନ୍ ଅଛି ତାଙ୍କ ଭିତରେ କୌଣସି ଭୟଙ୍କରତା ଦେଖାଯାଉ ନାହିଁ, କେବଳ ଇନ୍ଫେକ୍ସନ୍ ବେଶୀ ସଂକ୍ରମଣ କରୁଛି, ଆଉ କିଛି ଭୟାବହ ନୁହଁ। ସେ ଇନ୍ଫେକ୍ସନ୍ ଏବେ ଭାରତରେ ଓଡ଼ିଶାରେ ପହଞ୍ଚିଲାଣି, କିନ୍ତୁ ଆମମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଲେ ଏହି ଇନ୍ଫେକ୍ସନ୍ ସ୍ପ୍ରେଡ୍ ହେବ ନାହିଁ। ତେଣୁ ଏହି ସମୟରେ ଆମେ ବ୍ୟସ୍ତ ହେବା ଉଚିତ ନୁହଁ। ଯେଉଁ ସୋସିଆଲ ଡିଷ୍ଟାନ୍ସିଂ, ସାନିଟେସନ୍ ଏବଂ ମାସ୍କ ବ୍ୟବହାର ଆମେ କରିଆସିଛୁ, ତାକୁ ପ୍ରାଧାନ୍ୟ ଦେବା ପାଇଁ ପଡ଼ିବ। ଗୋଟେ ସବୁଠୁ ଭଲ ଜିନିଷ, ଇଏ ହେଉଛି RNA ଭାଇରସ୍, ଇଏ ମ୍ୟୁଟେସନ୍ କରିବ, ଚେଞ୍ଜେସ୍ ହେବ, କିନ୍ତୁ ଯଦି ଆମେ ମାସ୍କ ଠିକ୍ ଭାବରେ ପିନ୍ଧିବୁ, ମ୍ୟୁଟେସନ୍ ଯାହା ହେଲେ ବି, ଯେତେ ଚେଞ୍ଜେସ୍ ହେଲେ ବି, ମାସ୍କ ଆମକୁ ପ୍ରୋଟେକ୍ସନ୍ ଦେବ। ତେଣୁ ଏଇ ଯୁଦ୍ଧରେ, ଯେଉଁ ଯୁଦ୍ଧ ଆମେ ସମସ୍ତେ କରୋନା ଯୋଦ୍ଧା କରି ଆସିଛୁ, ଭାରତକୁ ଓଡ଼ିଶାକୁ ବିଜୟ ପଥରେ ଆମେ ନେଇ ଆସିଛୁ, ଏହି ଶେଷ ପର୍ଯ୍ୟାୟରେ ଆମେ ପଛଘୁଞ୍ଚା ଦେବା ମୋଟେଇ ଉଚିତ ନୁହଁ। କାରଣ ଆମ ସମସ୍ତଙ୍କ ଉପରେ ନିର୍ଭର କରୁଛି ସେକେଣ୍ଡ ୱେଭ୍ ଆସିବ କି ନାହିଁ, ଏଇ ଯୁଦ୍ଧ ଏଇ ଯେଉଁ ଇନ୍ଫେକ୍ସନର ଭୟାବହତା ଆସିବ କି ନାହିଁ, କିନ୍ତୁ ଆମେ ସମସ୍ତେ କନ୍ଫିଡେଣ୍ଟ, ଯଦି ସମସ୍ତଙ୍କର ସହଯୋଗ ରହିବ ତାହେଲେ ଯୁଦ୍ଧକୁ ଅଳ୍ପ ଦିନରେ ଆମେ ବିଜୟ ଲାଭ କରିବୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ, କାରଣ ସରକାରଙ୍କର ବହୁତ ବଡ଼ ଇଚ୍ଛା ଯେ କେମିତି ଭାରତ ବହୁତ ଶୀଘ୍ର, ଓଡ଼ିଶା ବହୁତ ଶୀଘ୍ର କରୋନା ମହାମାରୀରୁ ବାହାରକୁ ଆସୁ। ଆପଣ ଦେଖନ୍ତୁ ଏବେ ସରକାର 6 ବିଭାଗରେ ବିଭକ୍ତ କରିଛନ୍ତି, 6 ଆମ ଭାରତକୁ 6 ଭାଗରେ ବିଭକ୍ତ କରାଯାଇଛି, ନୂଆ ଷ୍ଟ୍ରେନ୍କୁ କେମିତି ରଖାଯିବ। ତେଣୁ ସରକାରଙ୍କ ତରଫରୁ ନୂଆ ଷ୍ଟ୍ରେନ୍କୁ ରଖିବା, ଇନ୍ଫେକ୍ସନ୍କୁ ରଖିବା, ଭ୍ୟାକ୍ସିନେସନ୍ କେମିତି ସୁଚାରୁକ୍ରମରେ ହେବ, ଆପଣ ଦେଖନ୍ତୁ 4 ରାଜ୍ୟରେ ଭ୍ୟାକ୍ସିନେସନ୍ର ଡ୍ରାଏ ରନ୍ ବହୁତ ସଫଳ ଭାବରେ ସରିଯାଇଛି। ଏବେ ସରକାର କହୁଛନ୍ତି ସବୁ ରାଜ୍ୟରେ ମଧ୍ୟ ଡ୍ରାଏ ରନ୍ ଏବେ ହେବ, ଓଡ଼ିଶା ମଧ୍ୟ ପ୍ରସ୍ତୁତି ଆରମ୍ଭ କରିସାରିଲାଣି। ତେଣୁ ସରକାରଙ୍କ ପ୍ରସ୍ତୁତି, ଭାରତ ସରକାରଙ୍କର, ଓଡ଼ିଶା ସରକାରଙ୍କର ବହୁତ ପ୍ରଶଂସନୀୟ, ଖାଲି ଭାରତରେ ନୁହେଁ ବିଶ୍ୱସ୍ତରରେ।
ତେଣୁ ଆମେ ଏତେ ବଡ଼ କାମ କରୁଛୁ, ଏତେ ସାକ୍ରିଫାଇସ୍ ଦେଉଛୁ, ତେଣୁ ଶେଷ ପର୍ଯ୍ୟାୟରେ କାହିଁକି ଆମେ ହାର ମାନିବୁ। ତେଣୁ ସମସ୍ତଙ୍କର ସହଯୋଗ ରହୁ, ନୂତନ ବର୍ଷ ସମସ୍ତଙ୍କ ଜୀବନରେ ଆନନ୍ଦ ସୁଖ ଭରି ଦେଉ, ଆପଣମାନେ ସୁସ୍ଥ ଜୀବନଯାପନ କରନ୍ତୁ, ଆଉ ନୂଆ ବର୍ଷ ସମସ୍ତଙ୍କ ପାଇଁ ବହୁତ ବହୁତ ସୁଖ ସମୃଦ୍ଧି ଆଣିଦେଉ, ଏହି ମୋର ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ। ନମସ୍କାର।